ଜଣେ ବନ୍ଧୁ ମୋର ନିକୁଞ୍ଜ ପସାଇ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଚୌଦ୍ୱାର କଟକ ରଖିଥିଲେ ଏବଂ ସେ ନିମନ୍ତ୍ରଣ କରିଥିଲେ। ତାଙ୍କ ନିମନ୍ତ୍ରଣ ଆସି ଦେଖିକି ମୁଁ ଆସିଥିଲି, ଭାବୁଥିଲି ବୋଧେ ଗୋଟେ ଫାଇଭ ଷ୍ଟାର ହୋଟେଲ ହେଉଛି, ଭଲ ଖିଆପିଆ ହେଉଥିବ। ଏଠି ଆସି ପହଞ୍ଚିଲା ବେଳକୁ ଗୋଟେ କାର୍ଯ୍ୟକ୍ରମ, ତାଙ୍କର ମିଟିଂ ଚାଲିଛି, ଆଲୋଚନା ଚାଲିଛି, ତ ମୋତେ ଭାଗ ନେବା ପାଇଁ କହିଲେ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ। ଯାହା କହିବାର ଆବଶ୍ୟକତା ମନେ କଲି ଜଣେ ବିଧାୟକ ହିସାବରେ, ତାକୁ ମୁଁ ରଖିଲି, ଉପସ୍ଥାପନ କଲି। ଏବଂ ଚୌଦ୍ୱାର କଟକରେ ମଧ୍ୟ ବିଗତ ଯଦି ଆମେ ଚାରିଗୋଟି ନିର୍ବାଚନକୁ ନେବା, ତାହେଲେ ଚାରିଗୋଟି ନିର୍ବାଚନରେ ପ୍ରତ୍ୟେକ ଥର କ୍ୟାଣ୍ଡିଡେଟ୍ ବଦଳିଛନ୍ତି, ଏବଂ ଯେଉଁ କ୍ୟାଣ୍ଡିଡେଟ୍ ବଦଳିଛନ୍ତି ସେମାନେ ଇଲେକ୍ସନ୍ ଲଢ଼ିବା ପାଇଁ ଆସନ୍ତି, ତା ପରବର୍ତ୍ତୀ ଅବସ୍ଥାରେ କର୍ମୀକି ହୟାଗାନ କରିଛନ୍ତି, ସଂଗଠନକୁ ମଜବୁତ କରୁନାହାନ୍ତି। ତେଣୁ ଆବଶ୍ୟକତା ପଡ଼ିଛି ବର୍ତ୍ତମାନ ଏଠି ସଂଗଠନକୁ ମଜବୁତ କରିବାର, ଲୋକ ବିକଳ୍ପ ଖୋଜୁଛନ୍ତି। ତା ମୁଁ ଅନୁମାନ କରିଥିଲି ମ୍ୟୁନିସିପାଲ କର୍ପୋରେସନ ଇଲେକ୍ସନରେ, ଯେ ହଠାତ୍ ଚୌଦ୍ୱାର କଟକରେ ଆମେ 5,000-5,500 ଭୋଟ ପାଇଥିଲୁ ଗତ ବିଧାନସଭା ନିର୍ବାଚନରେ, ଏବଂ ମ୍ୟୁନିସିପାଲିଟି ନିର୍ବାଚନରେ ପ୍ରାୟ ଏଇ ଚୌଦ୍ୱାର ଓ ଖାଲି କଟକ ଅଞ୍ଚଳରୁ ଆମେ ଚାରିଗୋଟି କର୍ପୋରେଟ ଜିତିଲୁ ଚୌଦ୍ୱାର କଟକରୁ, ଏବଂ ପ୍ରାୟ 26,000 ପାଖାପାଖି ଭୋଟ ପାଇଥିଲୁ। ତାହେଲେ କେଉଁଠି ନା କେଉଁଠି ଲୋକଙ୍କ ମନରେ ସରକାରଙ୍କ ପ୍ରତି, ତାଙ୍କ ପ୍ରତିନିଧିଙ୍କ ପ୍ରତି ଗୋଟେ ଆକ୍ରୋଶ ଅଛି, ତାକୁ ମଜବୁତ କରିବାକୁ ପଡ଼ିବ। ତେଣୁ ମୁଁ ସେହି ଆହ୍ୱାନ ଦେଲି ଯେ ସମସ୍ତେ ଏକତ୍ରିତ ହୁଅନ୍ତୁ, କାର୍ଯ୍ୟକ୍ରମ କରନ୍ତୁ, ଏବଂ କଂଗ୍ରେସକୁ ସଂଗଠିତ କରିବା, ମଜବୁତ କରିବା। ତିନୋଟି ନିର୍ବାଚନ ମଣ୍ଡଳୀ କଥା ଆପଣ କହିଲେ, ଆପଣଙ୍କ ଫୋକସରେ ରହିବ ତିନୋଟି ନିର୍ବାଚନ ମଣ୍ଡଳୀ। ସାର୍, ଦଳ ଯଦି ଅନ୍ୟ ଟିକେଟ୍ ଦେଲା ଆପଣ ଦେଖନ୍ତୁ, କଂଗ୍ରେସ ହେଉଛି ଆମ ଦଳ। ମୁଁ ଆପଣଙ୍କୁ ବାରମ୍ବାର କହିଛି, ଏ ଦଳରେ କେହି ପରମାନେଣ୍ଟ ନୁହନ୍ତି, କିଛି ପରମାନେଣ୍ଟ ନୁହଁ। ସଂଗଠନ କଂଗ୍ରେସଟା ହେଉଛି ପରମାନେଣ୍ଟ, ଏବଂ ଆମେ କର୍ମୀ ହିସାବରେ ଯେଉଁମାନେ ଅଛନ୍ତି କଂଗ୍ରେସ ଦଳରେ, ସେମାନେ ଯଦି ଗୋଟେ ନିଷ୍ପତ୍ତି ନେବେ, ଏବଂ ଦଳରେ ଯିଏ ସଭାପତି ଥିବେ, ଯିଏ ଦାୟିତ୍ୱରେ ଥିବେ, ଯିଏ ଅବଜର୍ଭର ଥିବେ, ତାଙ୍କ ସହିତ ଯଦି ଆଲୋଚନା ହୁଏ, ଏବଂ ଚୌଦ୍ୱାର କଟକର ସମୁଦାୟ ଯଦି କଂଗ୍ରେସ କର୍ମୀ ଚାହିଁବେ ଯେ ଏକ୍ସ ନିର୍ବାଚନରେ ଆମ ପାଇଁ କାମ କରୁଛନ୍ତି, ତାଙ୍କୁ ହିଁ ପ୍ରାର୍ଥୀ କଲେ କଂଗ୍ରେସ ଭଲ କରିବ, ଆଜିକା ସମୟରେ ମୁଁ ଅନୁଭବ କରୁଛି ଯେ ସେ ଭୁଲ ଦଳର ମୁଖିଆ ଯିଏ କରିବେ ନାହିଁ। ଏବଂ ଯେହେତୁ ଆପଣ ଯଦି ବର୍ତ୍ତମାନ ପରିସ୍ଥିତିକୁ ନେଇ ଯଦି ମୋ ସାଙ୍ଗେ କଥା ହେଉଥିବେ ଯେ ମୁଁ ଦଳରେ ନିଲମ୍ବିତ ହୋଇଛି, ତେଣୁ ଇଏ କଥାର ଗୁରୁତ୍ୱ କ'ଣ ରହିବ ନ ରହିବ, ମୋର ଦୃଢ଼ ବିଶ୍ୱାସ ଯେ ସବୁ ଜିନିଷ ଠିକ୍ ହେବ, ଏବଂ କଟକ ସହରର ପୁଣି କିପରି କାର୍ଯ୍ୟକ୍ରମ ଚାଲିବ ଏବଂ କଂଗ୍ରେସ କିପରି ଆଗକୁ ବଢ଼ିବ ତା ପଦକ୍ଷେପ ନିଶ୍ଚିତ ନେବେ। ଏହି କଥା ଚର୍ଚ୍ଚା ହେଉଛି, ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି ତା ପଛରେ ମହମ୍ମଦ ମୁକିମ ଅଛନ୍ତି, କିନ୍ତୁ ଯେଉଁ କାର୍ଯ୍ୟକ୍ରମ ସବୁ କରାଯାଉଛି ବିହାଇଣ୍ଡ ଦ ସିନ୍ ଆପଣ ଅଛନ୍ତି। ଦେଖନ୍ତୁ, ଭଲ ଚର୍ଚ୍ଚା ହେବା ଉଚିତ ମଧ୍ୟ, ଯଦି ଲୋକଙ୍କର ବିଶ୍ୱାସ ଆସ୍ଥା ଅଛି ଆମେ ତାକୁ ଠିକ୍ ବାଟରେ ଯଦି ପରିଚାଳନା କରିବା, ସଂଗଠନ ମଜବୁତ ହେବ, ସଂଗଠନ ଭଲ ହେବ। ତେଣୁ ମୁଁ ତ ଚର୍ଚ୍ଚା ଭିତରେ ହିଁ ରଖିଦେଇଛନ୍ତି ଆପଣମାନେ ମୋତେ ସବୁବେଳେ, ମୁଁ ନ ଚାହିଁଲେ ମଧ୍ୟ ଆପଣ ମୋତେ ଗୋଟେ ଦ୍ୱନ୍ଦ୍ୱ ଭିତରେ ସବୁବେଳେ ଛାଡ଼ି ଦେଉଛନ୍ତି, ଏବଂ ମୁଁ ତାକୁ କ୍ଲାରିଫିକେସନ୍ ଦେଉ ଦେଉ ପୁଣି କିଛି ସମୟ ଚାଲିଯାଉଛି। ତେଣୁ ମୁଁ ମୋର କର୍ତ୍ତବ୍ୟ, ମୋ କାମ ମୁଁ ବସିପାରେନି ଧୀରସ୍ଥିର ହୋଇକି। ମୋତେ ଯଦି କଂଗ୍ରେସ ନେଇକି ଲଗେଇଥାନ୍ତା ସାରା ଓଡ଼ିଶାରେ କାର୍ଯ୍ୟକ୍ରମ କରିବା ପାଇଁ, ମୁଁ ହୁଏତ କମ୍ ସମୟ ଦେଇପାରିଥାନ୍ତି କଟକ ଜିଲ୍ଲାପତି, କଟକର ଏଇ ତିନିଟି ପ୍ରମୁଖ ନିର୍ବାଚନ ମଣ୍ଡଳୀ ପ୍ରତି, ଯେହେତୁ ମୁଁ ବର୍ତ୍ତମାନ ଅଛି କଟକରେ, ଏହି ସମୟର ସଦୁପଯୋଗ କରି ତିନୋଟି ନିର୍ବାଚନ ମଣ୍ଡଳୀକୁ ମଜବୁତ କରିବା ପାଇଁ ମୁଁ କାମ ଆରମ୍ଭ କରିଛି, ଚାହୁଁଛି ମଧ୍ୟ। ସାର୍, ଏସବୁ ପ୍ରଭାବ ପଡ଼ିବ ଏଏସସି ଆଉ ପିସିସି ଉପରେ, ଏଇ ଯେଉଁ ମିଟିଂ ସବୁ ହେଉଛି, ବୈଠକ ହେଉଛି, ନାଇଁ ଏ ମିଟିଂ ହେଉଛି କେବଳ କଟକ ସହର ସଂଗଠନକୁ ମଜବୁତ କରିବା ପାଇଁ, ଏହାର ପ୍ରଭାବ କାହା ଉପରେ ପଡ଼ିବ ନ ପଡ଼ିବ ତା ପାଇଁ ଆମେ ଚିନ୍ତା କରିନୁ, କିମ୍ବା ସେ ଦିଗରେ ମଧ୍ୟ ଆମେ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରିନୁ। ଇଏ ପିଓରଲି ସଂଗଠନକୁ ମଜବୁତ କରିବା ପାଇଁ ହେଉଛି, ଏବଂ ମୁଁ ଦୃଢ଼ ବିଶ୍ୱାସ, ଆପଣ ଦେଖୁଥିବେ ଆଜି ପ୍ରଥମ ଥର ପାଇଁ ଚୌଦ୍ୱାର କଟକରେ 400-500 ଲୋକ କର୍ମୀ ଏକାଠି ହୋଇଛନ୍ତି, ଏବଂ ଚୌଦ୍ୱାରରୁ ମଧ୍ୟ ଆସୁଛନ୍ତି, ସେମାନେ ଖାଲି କଟକ ସହର ଭିତରୁ ନୁହେଁ, ଚୌଦ୍ୱାରରୁ ମଧ୍ୟ ଆସୁଛନ୍ତି, ଏବଂ ପ୍ରାୟ ସମସ୍ତେ ସେହି ଅଞ୍ଚଳର। ତା ମାନେ କେଉଁଠି ନା କେଉଁଠି କର୍ମୀଙ୍କ ମନରେ, ମାନେ କଂଗ୍ରେସ ପ୍ରେମୀଙ୍କ ମନରେ କଂଗ୍ରେସକୁ ମଜବୁତ କରିବା ପାଇଁ ଗୋଟେ ଚିନ୍ତାଧାରା ଅଛି, ସେ ଚିନ୍ତାଧାରାକୁ ସମ୍ମାନ ଜଣାଇ ଆମେ ତାକୁ ଆଗକୁ ବଢ଼ାଇବା ଏବଂ ଦାୟିତ୍ୱ ମଧ୍ୟ ନେବା।